ମାତିଛି ମଣିଷ ଖିଆ କୁମ୍ଭୀର। କୂଳରେ ଯାହାକୁ ଦେଖୁଛି ଟାଣି ନେଉଛି, ଝୁଣି ଖାଇଯାଉଛି। ଲୁଣି ପାଣିର ମଗର ଏବେ ମଧୁର ଜଳ ମୁହାଁ। ନଈ କୂଳରେ ଯାହାକୁ ଦେଖୁଛି ଟାଣି ନେଉଛି। ପାଣି ଭିତରେ ଶକ୍ତି ଦେଖାଇ ଝୁଣି ଝୁଣି ଖାଇଯାଉଛି। ନଦୀ ଭିତରେ କୁମ୍ଭୀର ମଣିଷକୁ ଖାଉଥିବାର ଭିଡିଓ ଯାଜପୁରରୁ ଆସିଛି। ମଣିଷ ଖିଆ ମଗରର ଆତଙ୍କ ଦେଖି ଭୟରେ ନଦୀ କୂଳକୁ ବି ଯିବାକୁ ଡରୁଛନ୍ତି ନଦୀ କୂଳିଆ ଲୋକେ। ଯାଜପୁର ବରୀ ବ୍ଲକ ଅମଠପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସୂଚନା ମୁତାବକ ନଦୀକୁ ଶୌଚ ହେବାକୁ ଯାଉଥିଲେ ପାଲଟପୁର ଗାଁର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା। ସବୁଦିନ ପରି ଆଜି ମଧ୍ୟ ନିଜ ଯାଙ୍କ ସହ ଜ୍ୟୋତ୍ସ୍ନା ନଦୀକୁ ଯାଉଥିଲେ। ଲୁଗା ସଫା କରିବା ସମୟରେ ହଠାତ୍ ମଣିଷ ଖିଆ କୁମ୍ଭୀର ନଈ ଭିତରକୁ ତାଙ୍କୁ ଟାଣି ନେଇଥିଲା। ଆଉ ମହିଳା ଜଣକୁ ପାଣିରେ କଚାଡ଼ି ଝୁଣି ଖାଇଗଲା। ମୃତକଙ୍କ ପରିବାରରେ ଶାଶୁ ଶ୍ୱଶୁର ଶଯ୍ୟାଶାୟୀ ଥିବା ବେଳେ ଦୁଇଟି ଛୁଆ ଆଉ ସ୍ୱାମୀ ପୋଲିଓ ଆକ୍ରାନ୍ତ। ଯାଇଥିଲୁ ଦି ଜଣ ସାଙ୍ଗ ହେଇ, ଆଉ ସିଏ ତଳକୁ ଗଲି, ମୁଁ ଝାଡ଼ା ଗଲି ଉପରକୁ। ତାପରେ ବୋଇଲ ଶୁଭିଲା ଯେମିତି ମୁଁ ଦୌଡ଼ିକି ଆସିଲି। ମୁଁ କହିଲି ବାପା ଥିଲେ ତଳେ, ମୁଁ ଟିକେ ଦେଖିଲା ବେଳକୁ କୁମ୍ଭୀର ଧରି ପକେଇଲାଣି। ସେତେବେଳକୁ ଗଲାବେଳକୁ ତାପରେ ଟାଣି ନେଇଗଲା ଯେମିତି, ସେ ଜଣେ ମୋ ପୁତ୍ର ଥିଲା, ମୁଁ ତାଙ୍କୁ ଡାକିଲି। ତାପରେ ମୁଁ ସେ ପୁତ୍ରାକୁ ଡାକିଲୁ, ଗାଁ ପିଲା ସବୁ ଦୌଡ଼ିକି ଗଲେ। ଦେଖିଲା ବେଳକୁ ନେଇକି ସେପଟେ ପୁରା ପିଟିକି ପୁରା ଖାଉଛି ବାଡ଼େଇକି। ବାପା ମା ହେଉଛି ମୋର 80-85 ବର୍ଷର ବେଡ଼ରେ ଅଛନ୍ତି। ପରିସ୍ରା ଲୁଗାପଟା ଖାଇବା ନାହିଁ, ଯେଉଁ ଝାଡ଼ା ପରିସ୍ରା ସବୁ ନେଇକି ଯାଇଥିଲା ଧୋଇବାକୁ ସକାଳ 6ଟା 6:30 ଭିତରେ ନେଇଗଲା। ଭିତରେ ସେ କୁମ୍ଭୀର ଆସିକି ଟାଣିକି ନେଇଗଲା। ଟାଣିକି ନେଇକି ବ୍ୟବସ୍ଥା ଭାବରେ ଖାଉଛି। ଆମେ ଏହା ଦେଖୁଛୁ, ଆମର ଉପାୟ ନାହିଁ, କିଛି କରିପାରିଲୁନୁ। ଆମର ପାଣିର ଏଠି ଅସୁବିଧା ବହୁତ। ପାଣି ଯେଉଁ ପାଣି ପଡ଼ୁଛି ସେ ଲୁଣିଆ ପାଣି, ଏତେ ମାନେ ଖାସ୍ ପାଣି ନୁହଁ। ତେଣୁକରି ଆମେ ନଈ ଉପରେ ନିର୍ଭର କରୁ ସବୁବେଳେ। ନଈ ଉପରେ ଯିବା ଭିତରେ ଟାଣିକି ନେଇକି ଖାଉଛି। ଆମେ ଆଖି ସାମ୍ନାରେ ଦେଖୁଛୁ, କିଛି କରିପାରୁନୁ, ଉପାୟ ନାହିଁ। ଆଉ ଲୁଣି ପାଣିର କୁମ୍ଭୀର ପାଟିରେ ଜଣେ ମହିଳା ଛଟପଟ ହୋଇ ଜୀବନ ହାରିଛନ୍ତି। ନଦୀକୁ ଭିଡ଼ି ନେଇ ମଣିଷ ଖିଆ କୁମ୍ଭୀରଟି ମହିଳା ଜଣକୁ ପାଣିରେ କଚାଡ଼ି ଝୁଣି ଖାଇଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି। ପ୍ରଶାସନ ଓ ସ୍ଥାନୀୟ ବିଧାୟିକା ମୃତ ମହିଳାଙ୍କ ପରିବାରକୁ ଭେଟିଛନ୍ତି। ସାନ୍ତ୍ୱନା ଦେବା ସହ ଆର୍ଥିକ ସହାୟତା ପାଇଁ ଘୋଷଣା କରିଛନ୍ତି। ବର୍ତ୍ତମାନ ଯାହା ସ୍ଥିତି ଅଛି କି ମହିଳାଙ୍କର ସମ୍ପୂର୍ଣ୍ଣ ଶବ ତ ଉଦ୍ଧାର କରାଯାଇ ପାରିନାହିଁ। କୁମ୍ଭୀର ଟାଣି ନେଇଛି। ଯେଉଁ ଯେତିକି ଉଦ୍ଧାର କରାଯାଇଛି, ଯେଉଁ ଅଳ୍ପ ତାଙ୍କର କିଛି ପର୍ସନ୍ ବର୍ତ୍ତି ଯାଇଛି ଶରୀରର, ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ବର୍ତ୍ତମାନ ସହାୟତା ସେଟା ହେଉଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ଯେମିତି ବାକି କେସ୍ରେ ଏସ୍ଗ୍ରାସିଆ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଉଛନ୍ତି, ଏଇ କେସ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛନ୍ତି। ଆଉ ପ୍ରଥମେ ଆଜିର ଯେଉଁ ଇମିଡ଼ିଏଟ୍ ଆସିଷ୍ଟାନ୍ସ ଭାବରେ 40,000 ଟଙ୍କା ଚେକ୍ ତାଙ୍କର ଯେଉଁ NOK ରହିଛନ୍ତି, ତାଙ୍କୁ 40,000 ଟଙ୍କାର ଚେକ୍ ଦେଇ ଦେଉଛନ୍ତି ଫରେଷ୍ଟ ରେଞ୍ଜ ଅଫିସର ଆମର। ଏବଂ ପରେ ତାର ବାକି ଫର୍ମାଲିଟି କମ୍ପ୍ଲିଟ୍ ହେଲା ପରେ ବାକି ଯେଉଁ ରହିଲା ଆମାଉଣ୍ଟ 5 ଲକ୍ଷର ବାକି ଆମାଉଣ୍ଟ ଯେଉଁ ରହିଲା, ସେଇଟା ତାଙ୍କୁ ପ୍ରଦାନ କରାଯିବ। ମଣିଷ ଖିଆ ମଗରର ଭୟଙ୍କର ଦୃଶ୍ୟକୁ ଦେଖି ଲୋକେ ଆତଙ୍କିତ ହୋଇଯାଇଛନ୍ତି। ନଦୀରେ କୁମ୍ଭୀର ମାତିଛି ବୋଲି ଏନେଇ ଡାକବାଜି ଯନ୍ତ୍ରରେ ସଚେତନ କରାଉଛି ଯାଜପୁର ପ୍ରଶାସନ। ଗ୍ରାମବାସୀଙ୍କୁ ଏହି ନଦୀକୁ ନ ଯିବା ପାଇଁ ବାରଣ କରାଯାଉଛି। ପୂର୍ବରୁ ଏପରି ଅଘଟଣ ଘଟୁନଥିଲା ବେଳେ କୁମ୍ଭୀରକୁ ମଧୁର ଜଳକୁ ପରୀକ୍ଷଣ ପାଇଁ କିଏ ଛାଡୁନାହାନ୍ତି ତ ଏନେଇ ସ୍ଥାନୀୟ ବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। 50 ବର୍ଷ ହେଲାଣି ଆମେ ଶୁଣି ଆସୁଛୁ, କୁମ୍ଭୀର ଭିତରକନିକା ରାଜକନିକା ଏରିଆରେ ଲୁଣି ପାଣିରେ ବସବାସ କରନ୍ତି। ବର୍ତ୍ତମାନ ଦେଖିବାକୁ କିଛି ବର୍ଷ ହେଲା ଆମେ ଦେଖୁଛୁ, 2-3 ବର୍ଷ ହେଲା ଆମ ଏ ମିଠା ପାଣିରେ ଆସିକି ବନ୍ୟା ସମୟରେ ହଉ ବା ଯେଉଁ ସମୟରେ ହଉ, ବର୍ତ୍ତମାନ ବ୍ରାହ୍ମଣୀ ନଈ କି ବିରୂପା ନଈରେ ତାଙ୍କର ଉତ୍ପାତ ଦେଖାଉଛନ୍ତି କୁମ୍ଭୀରମାନେ। ଏଠି ଗୋରୁ ଗାଈ ମଣିଷର ଜୀବନ ମଧ୍ୟ ଦୁଇଟା ଅତୀତରେ ଯାଇଛି। ଏଠି କିଛି ଦିନ ପୂର୍ବରୁ ଇନ୍ଦୁପୁର ସାଇଡ଼୍ର ଗୋଟେ ଲୋକ ଏଇ ବ୍ରାହ୍ମଣୀ ନଈରେ ଯେଉଁ ଲୋକ ଆଜି ଜ୍ୟୋତ୍ସ୍ନା ଜେନା ମରିଛନ୍ତି, ତାଙ୍କର ଦାଦାକୁ ମଧ୍ୟ କୁମ୍ଭୀର ଧରିକି ଘୋଷାରି ନେଇକି ମାନେ ଦରମଳା ଅବସ୍ଥାରେ ଛାଡ଼ିଥିଲେ। ଆଜି ତାଙ୍କର ଝିଅର ପାଳି ପଡ଼ିଲା। ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ଏଇ ଯେଉଁ ମଧୁର ପାଣିକୁ କୁମ୍ଭୀରମାନେ ବର୍ତ୍ତମାନ ଆତଙ୍କ ସୃଷ୍ଟି କଲେଣି। ଏବଂ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ କୁମ୍ଭୀର ଆତଙ୍କରେ ଆଜି ଆଜି ସଦ୍ୟ ପ୍ରମାଣ ହେଉଛି ଜ୍ୟୋତ୍ସ୍ନା ଜେନାକୁ ଶୌଚ ଅବସ୍ଥାରେ କୁମ୍ଭୀର ଟାଣି ନେଇକି ଆମ ସମସ୍ତଙ୍କ ସମ୍ମୁଖରେ ଖଣ୍ଡ ଖଣ୍ଡ କରିକି କୁମ୍ଭୀର ଖାଉଥିବାର ଦୃଶ୍ୟ, ଯାହାକି ଆମେ ମାନେ କେବେ ଜୀବନରେ ଦେଖିନଥିଲୁ, ତାହା ଆଜି ପ୍ରମାଣ ପାଇଲୁ। ତେଣୁ ସରକାରଙ୍କର ବର୍ତ୍ତମାନ ଯାଜପୁର ଜିଲ୍ଲା
जो मधुर जल जो नदी गुड़ाक अच्छी से केमी लोक मैंने कुम्भीर दायु रक्षा पाइबे सरकार से प्रति दृष्टि देवा आवश्यक। कुम्भीर वंश वृद्धि और सुरक्षा पाई अनेक व्यवस्था करा जाउछि। तेबे काहेकि लुणी जलर कुम्भीर मधुर जल को आसुछंती, काहेकि निरीह जीवजंतु जीवन हारुछंती, एहा पछरे किछि मंद उद्देश्य नाही तो ए सबु भितरे नदीकूलिया लोकंक सुरक्षा को गुरुत्व देवा जरूरी होई पड़िछि। ब्यूरो डिजिटल सह जाजपुर अनिल पंडा और बरीरू विजय साहू का रिपोर्ट, कनक न्यूज।